ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଭୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଫିଂ ବୁଦ୍ଧକୁ। ତ ସାଙ୍ଗମାନେ, ଆମେ ଯାଇଥିଲୁ ଲାଷ୍ଟ ରଜ ଦିନ ବୁଲିବା ପାଇଁ ଚଣ୍ଡିଖୋଲ ପାଖର ମହାବିନାୟକ ମନ୍ଦିର ଆଉ ଚଣ୍ଡୀ ମନ୍ଦିର। ତ ସେଇଠି କିଛି ଟାଇମ୍ର ମୁଁ ଭିଡ଼ିଓ ସୁଟ୍ କରିଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ପ୍ରଥମେ ଆମେ ଯାଇ ପହଞ୍ଚି ଯାଇଥିଲୁ ଚଣ୍ଡୀ ମନ୍ଦିରରେ। ତ ଚଣ୍ଡୀ ମନ୍ଦିରରେ ଆମେ ପହଞ୍ଚିବା କ୍ଷଣି ଦେଖିଥିଲୁ, ସେଇଠି ଗୋଟେ ଛୋଟ ପାଣି କୁଣ୍ଡଟେ ଥିଲା ଆଉ ଗୋଟେ ବୃଷଭ ହେଇଛି, ସେ ବୃଷଭରୁ ପାଣି ବାହାରୁଛି। ଆଉ ସେଇଦିନ ଏତେ ଗରମ ଥିଲା ଯେ ସେଇଠି ମାଙ୍କଡ଼ମାନଙ୍କର ନାଚ ପୁରା ଦେଖୁଥିଲୁ ନା, ମାଙ୍କଡ଼ମାନେ କେମିତି ଉପରୁ ଡେଇଁକି ଗାଧଉଥିଲେ, ସେ ପୁରା ଦୃଶ୍ୟଟା ବହୁତ ମଜାଦାର ଥିଲା। ତ ସେଥିପାଇଁ ଭାବିଲି ଟିକେ ସୁଟ୍ କରିଦେବା ଏଇଟା, ଆପଣମାନେ ଦେଖିବେ, ଖୁସି ଲାଗିବ ବହୁତ। ବହୁତ ବଢ଼ିଆ ଲାଗିଲା। ମାଙ୍କଡ଼ମାନେ ଉପରୁ ଡେଉଁଥିଲେ, ପାଣିରେ ପହଁରୁଥିଲେ। ବହୁତ ଛୋଟ ଛୋଟ ମାଙ୍କଡ଼ ବି ଡେଉଁଥିଲେ, ବଡ଼ ମାଙ୍କଡ଼ ଡେଉଁଥିଲେ। ଭଲ ଲାଗୁଥିଲା ଦେଖିବା ପାଇଁ। ଆଉ ଯେଉଁମାନେ ବି ସବୁ ଆସିଥିଲେ, ସମସ୍ତେ ସେଠି ଗୋଟେ ମିନିଟ୍, 2 ମିନିଟ୍, 5 ମିନିଟ୍ ଛିଡ଼ା ହେଇକି ଦେଖୁଥିଲେ, ଫଟୋ ଉଠାଉଥିଲେ। ବହୁତ ମଜାଦାର ଦୃଶ୍ୟ ଥିଲା ମାଙ୍କଡ଼ମାନଙ୍କର ଗାଧେଇବାର ଦୃଶ୍ୟ। ଆଉ ପାଣି ବି, ଝରଣା ପାଣି ବହୁତ ଥଣ୍ଡା ଥିଲା, ବଢ଼ିଆ ଲାଗୁଥିଲା। ମାଙ୍କଡ଼ମାନେ ବି ଏନ୍ଜୟ କରୁଥିଲେ, ଆମେ ତାଙ୍କୁ ଦେଖିକି ଏନ୍ଜୟ କରୁଥିଲୁ। ବାସ୍, ମସ୍ତ ଜାଗା। ଆପଣମାନେ ବି ଥରେ ବୁଲିବା ପାଇଁ ଆସନ୍ତୁ। ଚଣ୍ଡିଖୋଲ ଛକରୁ ମାତ୍ର 1.5 କିଲୋମିଟରରୁ 2 କିଲୋମିଟର ଭିତରେ ଆପଣଙ୍କର ପଡ଼ିଯିବ ଚଣ୍ଡୀ ମନ୍ଦିର। ସେଇଠୁ ହାଫ୍ କିଲୋମିଟର ପାଖାପାଖି ପଡ଼ିବ ଆପଣଙ୍କର ହନୁମାନ ମନ୍ଦିର। ତାପରେ ଆପଣ ସେଇଠୁ ହନୁମାନ ମନ୍ଦିରରୁ ସିଧା ଉପରକୁ ଯିବେ ପାହାଡ଼ ପାଖକୁ, ସେଇଠି ଆପଣଙ୍କର ପଡ଼ିବ ମହାବିନାୟକ। ତ ଏଇଠି ଦେଖନ୍ତୁ ଆପଣ, ମାଙ୍କଡ଼ କେମିତି ଡେଉଁଛି, ଏଇ ଦୃଶ୍ୟଟା ଦେଖିପାରିବେ। ଦେଖିଲେ ମାଙ୍କଡ଼ କେମିତି ଡେଉଁଛି? ତ ଏଇଟା ଦେଖନ୍ତୁ, ଏଇ ବୃଷଭ କଥା କହୁଥିଲି। ବୃଷଭ ପାଟିରୁ ପାଣି ବାହାରୁଛି, ଝରଣାରୁ ପାଣି ଟ୍ୟାପ୍ ଜରିଆରେ ବୃଷଭଟି ଜଏଣ୍ଟ କରିଦେଇଛନ୍ତି। ପାଣି ବାହାରୁଛି ବୃଷଭ ପାଟିରୁ, ବଢ଼ିଆ ଥଣ୍ଡା ପାଣି। ମୁଁ ସେଇଠି ଯାଇ ମୁହଁ ଫୁହଁ ଧୋଇଲି। ବାସ୍, କିନ୍ତୁ କୁଣ୍ଡଟା ଟିକେ ଅପରିଷ୍କାର ହେଇଛି, ତାକୁ ଟିକେ ପରିଷ୍କାର କରିଦେଲେ ଆହୁରି ବଢ଼ିଆ ଲାଗନ୍ତା। ଟିକେ ମେଣ୍ଟେନାନ୍ସ ଜରୁରୀ। ବାକି କିନ୍ତୁ ଜାଗା ବହୁତ ମସ୍ତ, ବଢ଼ିଆ ଛାଇ ହେଇଛି। ମାଙ୍କଡ଼ମାନଙ୍କର ଏଠି ବହୁତ ସଂଖ୍ୟାରେ ଅଛନ୍ତି। ଏଠି ଦେଖନ୍ତୁ, ମାଙ୍କଡ଼ମାନେ କେମିତି ଖେଳୁଛନ୍ତି ତାଙ୍କ ଛୁଆମାନଙ୍କ ସହିତ। ସେ ତା ଛୁଆକୁ ସଫା କରିଦେଉଛି। ଆଉ ମାଙ୍କଡ଼ମାନେ କିଛି ଗାଡ଼ି ବି, ଯିଏ ବ୍ୟାଗ୍ ଫ୍ୟାଗ୍ ରଖିଛି, ତାର ବ୍ୟାଗ୍ ଫ୍ୟାଗ୍ ବି ଖୋଜୁଛନ୍ତି। ଆପଣମାନେ ଯେବେ ଆସୁଛନ୍ତି, ମାଙ୍କଡ଼ମାନଙ୍କୁ ବି କିଛି ଖାଇବାକୁ ଦିଅନ୍ତୁ। ତାପରେ ଆମେ ଟିକେ ପଳେଇଗଲୁ ଦେଖିବା ପାଇଁ, ଠାକୁରଙ୍କ ଦର୍ଶନ କରିବା ପାଇଁ। ଏଇଠି ବେଶୀ ପାହାଚ ନାହିଁ, ଅଳ୍ପ ପାହାଚ। ଏ ବାଁ ପଟେ ଯେଉଁ କୁଣ୍ଡଟା ଦେଖୁଥିବେ ଆପଣ, ଏ କୁଣ୍ଡରେ ବି ଆଗରୁ ପାଣି ଥିଲା, ମାଛ ବହୁତ ଥିଲେ। ଏବେ କ'ଣ ଶୁଖିଲା ଅଛି, କିଛି ଜଣାପଡ଼ୁନି। ସେଇଠି ଗୋଟେ ମାଙ୍କଡ଼ ଅଛି। ମୁଁ ଭାବିଲି ଟିକେ ଯାଇକି ମାଙ୍କଡ଼ଟାକୁ ଧରିବି, କିନ୍ତୁ ଲାଗିଲା ନାହିଁ, ପରେ ଯଦି କାମୁଡ଼ି କୁମୁଡ଼ା ଦେବ। ସେ ତାର ପାଣି ପିଉଛି ଶାନ୍ତିରେ, ତାକୁ ମୁଁ ପାଣି ପିଇବାକୁ ଦେଲି। ତା ସହିତ ଲାଗିବାଟା ଠିକ୍ ଭାବିଲି ନାହିଁ। କିନ୍ତୁ ଜାଗାଟା ବହୁତ ବଢ଼ିଆ ଥିଲା, ଛାଇ ଥିଲା, ଥଣ୍ଡା ବହୁତ ଥିଲା। ବାହାର ଏରିଆ ଅପେକ୍ଷା ଭଲ ଥଣ୍ଡା। ସେଠି ବହୁତ ଗୁଡ଼ାଏ ପଣସ ଗଛ ଆଉ ଆମ୍ବ ଗଛ ପୁରା ଭରି ହେଇଛି। ଆଉ ପୁରା ପାହାଡ଼ କରଟା, ଆଉ ବାକି ବହୁତ ସବୁ ଗଛ ଗୁଡ଼ା ଅଛି। ଭଲ ଜାଗା, ଆପଣମାନେ ବି ଯାଆନ୍ତୁ, ଫ୍ୟାମିଲି ନେଇକି ଯାଆନ୍ତୁ। ଭୋଜି କରିବା ପାଇଁ ଜାଗାଟା ବହୁତ ସୁନ୍ଦର ହେଇଛି। ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ଏଇଠୁ ଠାକୁରଙ୍କୁ ଦର୍ଶନ କରିକି ଆମର ପ୍ଲାନ୍ ଅଛି ମହାବିନାୟକ ଯିବା ପାଇଁ। ମହାବିନାୟକ ବି ଯାଇକି ଟିକେ ବୁଲିକି ଆସିବୁ, ଶିବଙ୍କ ଦର୍ଶନ କରିବୁ। ତ ଫାଇନାଲି ଆମେ ଏଠୁ ଯାଇକି ପହଞ୍ଚିଗଲୁ ମହାବିନାୟକରେ। ଏଇଟା ମୋ ସାଙ୍ଗଟା ଯାଉଛି, ପାଦ ବହୁତ ତାତି ଯାଉଛି। ପାଖାପାଖି ଦିନ 11ଟା, 11:30 ହେଇଗଲାଣି। ପାଦ ତାତି ଯିବାରୁ ସେ ଛାଇ ହେଇକି ଯାଉଛି, କିନ୍ତୁ ବେଶୀ ତ ଛାଇ ନାହିଁ। ପାଦ ତତଲା ପାଦରେ ହିଁ ଯିବାକୁ ପଡ଼ିବ। କ'ଣ କରିବା, ଖରା ବହୁତ ହେଉଛି, ଗରମ ବି ବହୁତ। ରଜ 3 ଦିନ ଏଥର ବହୁତ ଗରମ ଥିଲା। ତ ଏଇଟା ଆପଣ ଦେଖିପାରିବେ ଶିବ ମନ୍ଦିର, ମହାବିନାୟକ ମନ୍ଦିର। ବହୁତ ସୁନ୍ଦର ଜାଗା, ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆହୁରି ବି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସବୁ ଚାଲୁ ରହିଛି ଏଇଠି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ। ଚଣ୍ଡିଖୋଲ ପାଖର ବହୁତ ବଢ଼ିଆ। ଏଠି ଅନ୍ନପ୍ରସାଦ ବି ବହୁତ ବଢ଼ିଆ ମିଳେ। ଆପଣମାନେ ଆସିକି ଥରେ ବୁଲି ଯାଆନ୍ତୁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ। ଏଇଠି ବି ବହୁତ ମାଙ୍କଡ଼ ଅଛନ୍ତି। ଭୋଗ ଫୋଗ ନେଲେ ଟିକେ ସାବଧାନରେ ଯିବେ। ବାସ୍, ଏଠି ତ ବହୁତ ଖରା ହେଉଛି। ମୁଁ ଭାବୁଛି ଆଉ ଭିଡ଼ିଓଟିକୁ ଏଇଠି ବନ୍ଦ କରିବି। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଝରଣା ବି ଅଛି। ଏଇ ଝରଣାର ପାଣି ବହୁତ ସ୍ୱାଦ। ଆଜି ପାଇଁ ଭିଡ଼ିଓଟା ଭାବୁଛି ଏଇଠି ବନ୍ଦ କରିବି, ବାକି ଟିକେ ବୁଲାବୁଲି କରିବା। Thank you for watching.